ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦେଖନ୍ତୁ କଣ ରହିଛି ଆଜିର ହେଡଲାଇନ୍ସ। ଛାତ୍ରଛାତ୍ରୀମାନେ ଓ ଶିକ୍ଷକ ପାଳନ କଲେ ଭାରତର ବିଜ୍ଞାନ ଅଭିମୁଖୀ ଜନଯାତ୍ରା। ବୈପାରିଗୁଡ଼ାରେ ସ୍ୱଚ୍ଛ ଭାରତ ମିଶନ ହେଲା ଫେଲ। ଭାରତୀୟ ଡାକ ବିଭାଗ ତରଫରୁ ଗ୍ରାମାଞ୍ଚଳରେ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଭଦ୍ରକ ସହରରେ ଛାତ୍ରଛାତ୍ରୀ ଓ ଶିକ୍ଷକ ପାଳନ କଲେ ଭାରତର ବିଜ୍ଞାନ ଅଭିମୁଖୀ ଜନଯାତ୍ରା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଜ୍ଞାନ ରିଡର ଡାକ୍ତର କମଳାକାନ୍ତ ଜେନାଙ୍କ ଅଭାକତ୍ୱରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା କଲେଜ ପରିସରରୁ ବାହାରି ଟାଉନ ହଲ୍ ଛକ ଯାଏଁ ଆସିଥିଲା। ବିଜ୍ଞାନ କ୍ଷେତ୍ରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅଧିକ ପୁଞ୍ଜିନିବେଶ କରିବାକୁ ଦାବି କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବାରମ୍ବାର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅର ସୁବିଧା ହୋଇପାରିଲା ନାହିଁ। ଏହିସବୁ ଅଭିଯୋଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁଙ୍କୁ ପଚାରିଯିବାରୁ ସିଧାସିଧା ରୋକଠୋକ ଭାବେ ଏଠି ବିଜୁଳି ଆଲୁଅର ବହୁତ ଅସୁବିଧା ରହିଛି, ଏ ବିଷୟରେ ବି ମୁଁ ବାରମ୍ବାର ଜିଲ୍ଲାପାଳଙ୍କୁ ଦେଇଛି, ବର୍ତ୍ତମାନ ସମାଧାନ ବି ହୋଇପାରିଲା ନାହିଁ, ହେଲେ ମୁଁ କ'ଣ କରିବି ବୋଲି ପ୍ରକାଶ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଝାଡୁଦ୍ୱାର ମଧ୍ୟ ଜଣେ ରହିଥିବାରୁ ସଫାସୁତୁରା କରିବାରେ ସକ୍ଷମ ହୋଇପାରୁନି। ଆଗକୁ ଆଉ 6 ଜଣ ଆସିବାର ଅଛି, ଯାହାକି ସଫାସୁତୁରା କରିବାକୁ ଆଉ ଅସୁବିଧା ହେବନି ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି, ତେଣୁ ଏହାକୁ ବୈପାରିଗୁଡ଼ା ଯୁବଗୋଷ୍ଠୀ ଘୋର ନିନ୍ଦା କରିଛି। ପ୍ରଶାସନ ଜାଣିଶୁଣି ଚୁପ୍ ହୋଇ ରହିଛି ବୋଲି ଯୁବଗୋଷ୍ଠୀ ପ୍ରକାଶ କରିଛନ୍ତି। ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ବିଭିନ୍ନ ଯୋଜନା କରୁଥିଲେ ସୁଦ୍ଧା ଏହା କେତେଦୂର କାର୍ଯ୍ୟକାରୀ ହେଉଛି ଓ ଲୋକମାନେ କେତେ ସୁରକ୍ଷିତ, ତାହା ଏନେଇ ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତମେ ଏଠି ମେଡ଼ିକାଲ ଯିବ, ବେଡ଼ରେ ଶୋଇଛ, ବେଡ଼ସିଟ୍ ଦେଇନାହାନ୍ତି କି? ବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଥିଲା, ଯାହାକି ଆମେ ବାରମ୍ବାର ପ୍ରଶାସନିକ ଲେଭେଲରେ, ଶାସକ ଲେଭେଲରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାହିଁ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନି। ଯୁବଗୋଷ୍ଠୀ ଆଜି ଇନଚାର୍ଜ ସାର୍ଙ୍କୁ ଆଜି ପଚାରିବାକୁ ଆସିଥିଲୁ ଯେ କ'ଣ ଯେଉଁ ସମସ୍ୟା ଅଛି ଆର୍ ସମାଧାନ ହୋଇପାରିବ କି ନାହିଁ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସୁନାଖଳା ଗ୍ରାମରେ ଭାରତୀୟ ଡାକ ବିଭାଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବା ପାଇଁ ସାରା ଦେଶରେ କିଭଳି ଭାବେ ସାଧାରଣ ଜନତା ବ୍ୟାଙ୍କ ସେବା ନିଜ ଗ୍ରାମରେ ପାଇପାରିବେ ସେ ନେଇ ଭାରତୀୟ ଡାକ ବିଭାଗର କର୍ମଚାରୀମାନେ ଆଖପାଖ ଗ୍ରାମ ବୁଲି କ୍ୟାମ୍ପ କରି ଲୋକମାନଙ୍କ ଜମାଖାତା ଖୋଲୁଛନ୍ତି। ଲୋକମାନେ କିଭଳି ଭାବେ ଅନ୍ୟ ବ୍ୟାଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ପାଇପାରିବେ ସେ ବିଷୟରେ ସୁନାଖଳା ଡାକ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ହରିଅନ୍ତା ପଞ୍ଚାୟତର ଚଟିଲଗଡ଼ଠାରେ ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଖାଦ୍ୟ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ବ୍ଲକ ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ଦାସ, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ କାନୁଚରଣ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆଗକୁ ଅନେକ ପଦକ୍ଷେପ ନିଆଯିବା ସହିତ ସ୍କୁଲ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନୂଆକରି ସରପଞ୍ଚମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। 3 ବର୍ଷ ହୋଇଗଲା ଏ ସ୍କୁଲକୁ, ଏବଂ ଏ ସ୍କୁଲକୁ ଆଜି ଉଦ୍ଘାଟନ କରାଗଲା, ଲୋକାର୍ପଣ କରାଗଲା, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। ଇଏ ଆମ ନିର୍ବାଚନ ମଣ୍ଡଳୀର ଅଙ୍ଗ ବିଶେଷ ସଂଖ୍ୟାରେ ଯାଉଛି ଟାଙ୍ଗୀ ବ୍ଲକରେ ଆମର ଇଏ ଗୋଟିଏ ସ୍କୁଲ ପୁରା କେତେରେ ନ୍ୟାସନାଲ ହାଇୱେ ପାଖରେ ଅଛି, ଆର ପରିବେଶକୁ ଆହୁରି ଉନ୍ନତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁକରି ଆଜି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ସ୍କୁଲକୁ ଆହୁରି ସରସ ସୁନ୍ଦର କରି ଗଢ଼ି ତୋଳିବେ। ଯେଭଳି ଭାବରେ ଆମ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପିଲାମାନେ ସୁବିଧା ସୁଯୋଗ ପାଇପାରିବେ, ଭଲ କାର୍ଯ୍ୟକ୍ରମ ହେଲା। ଧନ୍ୟବାଦ ଦେବି ବନ୍ଧୁ ପ୍ରଶାନ୍ତ ଭାଇକି, ଆମର ବେହେରା ମଧ୍ୟଙ୍କ ବିଧାୟକଙ୍କୁ, ରାଜା ଭାଇ ସମସ୍ତେ ଅଛନ୍ତି। ପରିବେଶ ବଢ଼ିଆ ଅଛି, ଭଲ ବିଦ୍ୟାଳୟଟିଏ ହେଇଛି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ପ୍ରତି ବ୍ଲକରେ ଗୋଟିଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମସ୍ତ ସୁବିଧା ସୁଯୋଗ ଥାଇକିରି ହେବ, ନିଶ୍ଚିନ୍ତ ଭାବରେ ହେବ। ଏବଂ ଏହାର ଗାର୍ଲସ ହଷ୍ଟେଲ ଏବଂ ପାଚିରି ପାଇଁ ମଧ୍ୟ ଖୁବ୍ ଚଞ୍ଚଳ ଆମେ ଅନୁଦାନ ଦେବା ପାଇଁ ଯାଉଛୁ, ଯେହେତୁ ଏଇଟା କମ୍ପ୍ଲିଟ୍ ହୋଇଗଲା, ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି, ଶିକ୍ଷା ଯେହେତୁ ଆରମ୍ଭ ହୋଇଗଲା, ତେଣୁ ଆମେ ଗାର୍ଲସ ହଷ୍ଟେଲ ଏଠି ଏକ 100 ଶଯ୍ୟା ବିଶିଷ୍ଟ ଗାର୍ଲସ ହଷ୍ଟେଲ ପାଇଁ ମଧ୍ୟ ଆମେ ସରକାରଙ୍କର ଯୋଜନା ଅଛି, ଯେଉଁଠି ବିଦ୍ୟାଳୟ ଆରମ୍ଭ ହେବ ତାପରେ ଦେବା ପାଇଁ, ତେଣୁ ସେଥିପାଇଁ ଦେବା ପାଇଁ ଯାଉଛୁ। ସେମାନେ ସ୍କୁଲର କିପରି ସ୍ୱଚ୍ଛତା ଆଣିବେ, ଦାୟିତ୍ୱ ନଷ୍ଟ କରାଯିବ, ତାହାରି ଉପରେ ଅଭିଭାଷଣ ଦେଇଥିଲେ।
एक नूतन 100 शय्या विशिष्ट गर्ल्स हॉस्टल निर्माण करा सहित आगक आदर्श विद्यालय 900 शिक्षक नियुक्ति देवा सहित 3000 विज्ञान शिक्षक को नियुक्ति दिया। ओडिशा रे शिक्षकों अभाव नहीं, नकली शिक्षकों प्रति दृढ़ कार्यानुष्ठान निया, नकली शिक्षक जोठी नियुक्ति थे जनइले नाम गोपन रखा जाए, उक्त नकली शिक्षकों विरुद्ध दृढ़ कार्यानुष्ठान निया बोली मंत्री कहते। समवाय मंत्री जगदेव शिक्षार विकास पर शिक्षकों नियुक्ति आवश्यकता रही, आगामी दिन में शिक्षार गुणात्मक विकास पर मुख्यमंत्री पदक्षेप ने टांगी बलराम लेंका को रिपोर्ट परिदर्शक मीडिया। कोरापुट जिलार बैपारीगुड़ा ब्लॉक कार्यालय परिसर में थिबा मिशन शक्ति सभागृह में भत्ता बंटन कार्यक्रम मेला अनुष्ठित हो जाएगी। ओडिशा सरकार का मधुबाबू पेंशन योजना 2018-19 वर्ष पर नूतन भत्ता बंटन कार्यक्रम में 376 जन योग्य हिताधिकारी भत्ता बंटन सहित सेमानक सुविधा असुविधा संबंध में आलोचना करा जायतला। उक्त कार्यक्रम में मुख्य अतिथि भाव पंचायत समिति अध्यक्षा श्रीमती सरोजिनी कांडिकी, उपाध्यक्ष त्रिलोचन जेना, जिला परिषद सभ्य हीरामणि पुजारी समेत समस्त सरपंच और समिति सभ्य उपस्थित रही भत्ता बंटन करते। उक्त भत्ता कार्यक्रम मेला रे बैपारीगुड़ा बीडीओ श्रीजुक्त रजनीकांत दास, बीएसएसओ चंदन कुमार बारिक, जे ए जगन्नाथ महापात्र, पीए सुभाष नायक परिचालना करथिले। बैपारीगुड़ारु सरोज कुमार लेंका को रिपोर्ट परिदर्शक मीडिया। आजि पय त समय होइ जायछि, आजि पय खबर एतिकि रहौछि, नमस्कार। अधिक खबर जानिबा पय लॉगिन करन्तु parisdarshak.com।